ଖାଇବାଟା ବି ଘରୋଇ ଭଳିଆ ବଢ଼ିଆ ଲାଗିଛି ଆଜ୍ଞା। ମୁଁ ମାଛ ଖାଇଛି, ମାଛରେ ଘରୋଇ ଭଳିଆ ମସଲା, ମୁଁ 90 ଟଙ୍କା ଦେଇଛି। 90 ଟଙ୍କାରୁ ମୋତେ କହିଲେ 90 ଟଙ୍କା ମିଲ୍ଟା, କିନ୍ତୁ ମୋତେ ରିଟର୍ଣ୍ଣ କରିଦେଲେ 20 ଟଙ୍କା, 100 ଟଙ୍କା ଦେଇଦେଲି। ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଖାଇବା ବଢ଼ିଆ ହେଇଛି, ଘର ଆମ ଘର ଖାଇବା ଭଲ ଲାଗିଛି। ଗାଡ଼ିଖାନାର ଖାଇବା ଯେଉଁ ବଢ଼ିଆ ହେଇଛି, ମାନେ ଆମ ଡ୍ରାଇଭର୍ମାନଙ୍କ ପାଇଁ ଗୋଟେ ଜିନିଷ ବେନିଫିଟ୍, ଏଇଟା ପ୍ରଥମ କଥା ହେଲା। କାହିଁକିନା ରାସ୍ତାରେ ହଠାତ୍ରେ ଆମେ କେଉଁଠୁ ଗୋଟେ ଖାଇବା ଟାଇମ୍ ହେଇଯାଇଛି, କିନ୍ତୁ ଖାଇବା ମିଳୁନଥିବ, ଏମିତିଆ ମିଳୁ ବି ନାହିଁ ଭୁବନେଶ୍ୱର ବି ମାର୍କେଟ୍ରେ ଆମେ ଥାଇକି ବି। ଏମିତିଆ ରାସ୍ତା କଡ଼ରେ ଗୋଟେ ଖାଇବା ମିଳିଛି, ଯଦି ଜଲ୍ଦି ବି ମିଳିଯାଇଛି ଆମକୁ। ଖାଇବାଟା ବି ଘରୋଇ ଭଳିଆ ବଢ଼ିଆ ଲାଗିଛି ଆଜ୍ଞା। ମୁଁ ମାଛ ଖାଇଛି, ମାଛରେ ଘରୋଇ ଭଳିଆ ମସଲା, କିନ୍ତୁ ଟେଷ୍ଟ ବି ଭଲ ଅଛି, କିଛି ଖରାପ। ମୁଁ 90 ଟଙ୍କା ଦେଇଛି, 90 ଟଙ୍କାରୁ ମୋତେ କହିଲେ 90 ଟଙ୍କା ମିଲ୍ଟା, କିନ୍ତୁ ମୋତେ ରିଟର୍ଣ୍ଣ କରିଦେଲେ 20 ଟଙ୍କା, 100 ଟଙ୍କା ଦେଇଦେଲି ଆଜ୍ଞା। ନାଇଁ ଆଜି ପ୍ରଥମ ଥର ଖାଇଲି ମୁଁ ଜଷ୍ଟ ଏବେ ମୁଁ କଷ୍ଟମର୍ ନେଇକି ଯାଉଥିଲି ଅଟୋରେ, ମୁଁ ଅଟୋ ଚାଳକ ଗୋଟେ, ମୁଁ ଡ୍ରାଇଭର, ତ ମୁଁ ଯାଉଥିଲି, ଛାଡ଼ିଲି। ଜଷ୍ଟ ଛାଡ଼ିଲା ପରେ ଦେଖିଲି ଯେ ମୁଁ କହିଲି ଏଇଠି ଗୋଟେ ଖାଇବା ଲାଗିଛି, ଆଉ ଖାଇବାଟା ଦେଖାଉଛି, ଦେଖା ବି ଯାଉଛି ଲୋକର ମାନେ ଲୁକ୍ରୁ ଭଲ ଲାଗୁଛି, ତ ମୁଁ ସେଥିପାଇଁ ରିଟର୍ଣ୍ଣ କରିକି ଆସିକି ଖାଇଲି ଆଉ। ନା ନା ମୁଁ ଜାଣିନଥିଲି, ଆଜି ପ୍ରଥମ ଥର ବାସ୍। ଲୋକମାନେ ଆସନ୍ତୁ ଖାଆନ୍ତୁ, ଖାସ୍ କରି ତ ଡ୍ରାଇଭର୍ମାନଙ୍କୁ ମୋର ଅସୁବିଧା ହେଉଛି, ଡ୍ରାଇଭର୍ମାନଙ୍କର ଡ୍ରାଇଭର୍ମାନେ ଖାଆନ୍ତୁ, ଭାଇମାନେ ଆମର ଆସିବେ ଖାଇବେ, କିଛି ଅସୁବିଧା ନାହିଁ, ଖାଇବା ଭଲ। ହଁ ଠିକ୍ ଅଛି, ପ୍ରାଇସ୍ ବି ହିସାବରେ ଆମର ଘରୋଇ ଖାଇବା ହିସାବରେ ଠିକ୍ ଅଛି, କିଛି ଅସୁବିଧା ନାହିଁ।